ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଖରା ଫରା ଟିକେ ଖାଇବା ମୁଣ୍ଡ ଫୁଣ୍ଡ ଟିକେ ଶୁଖେଇବା ହେଲେ ତା ପୂର୍ବରୁ ମୁଁ ଦେଖେଇବି ଛାତ ଉପରେ କ'ଣ ଆମର ଗଛ ଅଛି ଆଉ କ'ଣ କ'ଣ ଫୁଣ୍ଡ ପ୍ରସ୍ତୁତ କରାଯାଉଛି। ହଁ ଆଜ୍ଞା ଏଠି ଦେଖନ୍ତୁ ମୁଁ ଟିକେ ଅଳ୍ପ ଟିକେ ଚିତା ପକେଇ ଦେଇଛି କାରଣ ଟାଇଲ ଘର ବେଶୀ ଚିତା ପଡ଼ିଲେ ଖାଲି ମଡ଼ା କଚା ହେଲେ ସେ ଛାଡ଼ିକି ଅସନା ହେଇଯିବ ସେଥିପାଇଁ ଅଳ୍ପ ଟିକେ ପକେଇ ଦେଇଛି ଏମିତି ଦୁଆର ମାରେ ଟିକେ ପକେଇ ଦେଇଛି ଆଉ ମୋତେ ସେତେ ଭଲ ଆସେନି ମୁଁ ଯାହା ଯେମିତି ଆସେ ଟିକେ ପକେଇ ଦେଇଛି ଆଉ କ'ଣ କରିବା ଏଇ ଝୋଟି ଚିତା ଟିକେ ସେମିତି ଦେଇ ଦେଇଛି ଦୁଆର ମାରେ ଆଉ କ'ଣ କରିବା। ଇଲୋ ମାଲୋ ଆମର ଦେଖ ପ୍ୟାରା ସା ବିଲି ଖୁସି କେମିତି ଶୋଇଛି ଚାହିଁଛି ରେ ଚାହିଁଛି କେମିତି ଦେଖନ୍ତୁ ଶୁଅ ଶୁଅ ଶୁଅ। ତାପରେ ଜୟ ଶ୍ରୀରାମ ଭାଇ ଭଉଣୀ ମାନେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ଆପଣମାନେ ତ ଜାଣିଥିବେ ମାର୍ଗଶିର ମାସଟା କିପରି ଓଡ଼ିଆମାନଙ୍କ ପାଇଁ କେମିତି ଏଇ ମାସରେ ଲକ୍ଷ୍ମୀ ମାକୁ ଘରକୁ ନେବେ ପୁଣି ଗୋଟେ ବର୍ଷ ସାଇତିକି ରଖିବେ। ଏ ମାର୍ଗଶିର ମାସ ଆସିଲା ମାନେ ନା ମାହୋଲ ପୁରା ଅଲଗା ପ୍ରକାର ପୂଜା ବିଧି ଦେଖିବେ ଯେମିତି ଗୁରୁବାର ଭୋର ହବ ବା ବୁଧବାର ଦିନ ସନ୍ଧ୍ୟାବେଳେ କେଉଁ ପ୍ରକାର କେମିତି କିଏ କେତେ ଚିତା ପକାଇ ପାରିବ କିଏ କେତେ ଫୁଲରେ ସଜେଇ ପାରିବ କିଏ କେମିତି ଲକ୍ଷ୍ମୀ ମାକୁ ଆକର୍ଷିତ କରିପାରିବ। ଲକ୍ଷ୍ମୀ ମା କାହା ଘରକୁ ଯିବେ ଆଗ କେମିତି ସମସ୍ତେ ଚାହୁଁଛନ୍ତି ଲକ୍ଷ୍ମୀ ମା ମୋ ଘରକୁ ଆଗ ଆସନ୍ତୁ ଆଗ ବିଜେ କରନ୍ତୁ। ଲକ୍ଷ୍ମୀ ମା ଜାଣିଥିବେ ତାଙ୍କ ଭକ୍ତ କିଏ ଆଉ କେଉଁଭଳି ଭକ୍ତକୁ ସେ ପସନ୍ଦ କରନ୍ତି କିନ୍ତୁ ସେ ଯାହା ହଉ ଆମ ସମସ୍ତଙ୍କ ମନରେ ତ ଗୋଟେ ଆଗ୍ରହ ଲକ୍ଷ୍ମୀ ମା ଆମ ଘରେ କେମିତି ବିଜେ କରିବେ। ଆଉ ତ ଯିବା ଏବେ ଛାତ ଉପରକୁ ଟିକେ ଯିବା ଦେଖିବା ଆମର ଛାତ ଉପରେ ଆଜି ସାର୍ ସକାଳୁ ସକାଳୁ କାମରେ ଲାଗି ଯାଇଛନ୍ତି ଫୁଲ ଗଛ ସବୁ ଲଗେଇବାରେ କ'ଣ କୁଣ୍ଡ ଫୁଣ୍ଡ ସଜାଡ଼ିବାରେ ଦେଖିବା ଯାଇକି। ହଁ ଆଜ୍ଞା ଛାତ ଉପରେ ମୋର ଅଳ୍ପ କିଛି ଫୁଲ ଗଛ ବି ଅଛି ଆଜି ଫୁଲ ଗଛ ଟିକେ ଦେଖିବା ଆଉ ସାର୍ କ'ଣ କରୁଛନ୍ତି କେମିତି କ'ଣ ଫୁଲ କୁଣ୍ଡ ପ୍ରସ୍ତୁତ ହେଉଛି ଦେଖିବା ଆମେ ଛାତ ଉପରେ ଏସବୁ ଗଛ ଏଇଟା ହେଉଛି ଆମ ପଟେ କହନ୍ତି ଆକାଶ ଚମ୍ପା ଆପଣ ପଟେ ସବୁ କ'ଣ କୁହନ୍ତି ସବୁ କମେଣ୍ଟରେ ଲେଖିବେ। ଏଇଟା ତ ହେଉଛି ଗୋଟେ 32 ପାଖୁଡ଼ିଆ ମନ୍ଦାର ଏବେ ଆକାଶ ଚମ୍ପା ଗଛ ଏବେ ଗୋଟେ ବଡ଼ ଫୁଲ ଏଇଟା ମଉଳି ଗଲାଣି ଏ ଫୁଲଟା ଏଇଟା ବି ଆଉ ଏଇଠି ତ ଗୋଟେ ଭେଣ୍ଡି ଗଛ ହେଇଥିଲା ତ ଭେଣ୍ଡି ଗଛ ଉପଡ଼ା ଚାଲି ଏ ସାମ୍ପୁଲ୍ ପଡ଼ିଛି ଆଉ ଚାରିଟା ମଞ୍ଜି ହେବ ମଞ୍ଜି। ଏଇଟା ଦେଖନ୍ତୁ ଏ ମନ୍ଦାର ଗଛ ଫୁଲ ଏଇନେ ବେଶୀ ନାହିଁ ଆପରେ ହେବ ମନ୍ଦାର ଫୁଲଟା ଏଇନେ କାହିଁ ବେଶୀ ଫୁଟୁନି ଏ ଦେଶୀ ମନ୍ଦାର ଆମର ସାର୍ ଏଠି ପ୍ରିପେୟାର କରୁଛନ୍ତି ଏସବୁ କୁଣ୍ଡ ଫୁଣ୍ଡ ଆମର ସବୁ ମାଟି ଏଠି ମଧ୍ୟ ମାଟି ଏଠି ସବୁ କୁଣ୍ଡ ଆମର କେମିତି ଧାଡ଼ି ଧାଡ଼ି ହେଇକି ଲାଗେ। ଏଇଟା କି ଫୁଲ ଏଇଟା ବଡ଼ଟା କ'ଣ ଆକୁ କୁହନ୍ତି ଡାଲିଆ ଫୁଲ। ଏଠି ଆମର ବି ଧନିଆ ମଞ୍ଜି ପଡ଼ିଥିଲା ଧନିଆ ଗଛ ଟିକ୍ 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 ଉଠିଛି ପୋଇ ଗୋଟେ ଡଙ୍କ ବି ଲଟେଇଛି ଡାଲିଆ ଗଛ ଆଉ ଏ ମାଟି କୁଣ୍ଡ ବି ପ୍ରସ୍ତୁତ ହେଇଯାଇଛି ଆ ଭିତରେ ଗଛ ଲାଗିବ ଆଉ ଚାରା ଆସିକି ଆଉ ଏଠି ଦେଖନ୍ତୁ କେମିତି ଚାରା ଆମର ଏଠି ଏଇ ଚାରା ବଢ଼ିଲେ ଯାଇକି ଲାଗିବ ସେଠି। ଏଠି ମଧ୍ୟ ଗୋଟେ ବୃଷଙ୍ଗ ଗଛ ଲାଗିଛି ବଞ୍ଚିବ କି ମରିବ ଜଣା ପଡ଼ୁନି ପ୍ରାୟ 7-8 ଦିନ ହେଇଗଲାଣି ଆସ୍ତେ ଆସ୍ତେ ତା ଅଗ କ'ଣ ଶୁଖି ଶୁଖି ଯାଉଛି। ଏବେ ଆମେ ଯିବା ସେପଟେ ବାଲି ଆମର ଗଦା ହେଇଛି ସେଠି କିଛି ଗଛ ଲାଗିଛି ଏଠି ମଧ୍ୟ କିଛି ଗଛ ସେବତୀ ବୋଧେ ସେବତୀ ଗଛ ଏଇଟା କ'ଣ ଆପଲ୍ ଗଛ ଆମର ଅର୍ଡ଼ର କରାଯାଇଥିଲା ଦେଖାଯାଉ କିଏ କହୁଛନ୍ତି ଆପଲ୍ ଗଛ କେଉଁମାନେ ବି କହୁଛନ୍ତି ନାହିଁ ବୋଲି ଆପଣମାନେ ମତାମତ ଦେବେ କମେଣ୍ଟରେ ଲେଖି ଜଣାଇବେ ଏଇଟା ଆପଲ୍ ଗଛ ନା ନାହିଁ। ଆର ମଧ୍ୟ ଏଠି କନିଆରୀ ଗଛ ହେଇଛି ଏବେ ପ୍ରାୟ ସବୁ ଫୁଲ କମ୍ ହେଇଗଲାଣି ଫୁଟିବା
ए गोटे दीटा फुटुची कमी जाऊँगी ए गेंडु फुल आस्ते आस्ते गेंडु फुल ही बेस फुटब सेठी आमर गोलाप फुल नहीं आ तुलसी गछटे होती बाली उपर सदा बिहारी गछ होती आमर पुदीना गछ एठी मध्य औषधीय गछ एठी गोटे जुआणी गछ एठी तार कुंडरू बाहरी जाइछि तथापि बढ़िया लगुच देखिया बिना कुंडरे तार माटी रही देखा जाऊन ठीक से।